କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁର ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ନାହିଁ କେବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ମୋର ଭିଡ଼ିଓ ହେଉଛି ଆଲୋଭେରା ନିମ ସାବୁନ, ହୋମ୍ ମେଡ଼୍। ମୁଁ ନିଜେ ସେଇଟା ତିଆରି କରିଛି। ଯଦି ଆପଣମାନଙ୍କୁ ଏ ସବୁ ପ୍ରଡ଼କ୍ଟଟା ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓ ବି ସେୟାର କରିବେ। ଯଦି ଆପଣମାନେ ଏମିତି ଚାହୁଁଛନ୍ତି ଆଗକୁ ମୋର ଆଉ କିଛି ଭିଡ଼ିଓ ଦେଖିବା ପାଇଁ, ମୋର ବେଲ୍ ଆଇକନ୍ ଦବାଇ ଦେବେ ଆଉ ନୋଟିଫିକେସନ୍ ଅନ୍ ହେଇଗଲା ପରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଯିବ। ମୁଁ ତ ଫାଷ୍ଟ ଷ୍ଟାର୍ଟିଂ କରୁଛି। ଯଦି କିଛି ଗଲତି ଥିବ ଭିଡ଼ିଓରେ, ପ୍ଲିଜ୍ ମୋତେ ଜଣାଇବେ ଆଉ କମେଣ୍ଟ ବକ୍ସରେ ବି ଜଣାଇବେ। ଆଉ ଏ ଆଲୋଭେରା ସୋପ୍ଟା, ଆମେ ତ ଡେଲି ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିକି ଫେସ୍ରେ ଲଗେଇ ପାରିବେନି, କିମ୍ବା ନିମ୍ବ ତ ଆମେ ଡେଲି ବି ତାକୁ ଆଣିକିରି ଗ୍ରାଇଣ୍ଡିଙ୍ଗ କରି ଲଗେଇ ପାରିବାନି। ସେଥିପାଇଁ ମୁଁ ଆଲୋଭେରା ଆଉ ଲିମ୍ବର ଗୋଟେ ସାବୁନ ତିଆରି କରିଛି ଆଉ ହୋମମେଡ଼୍ ସାବୁନ। ଦେଖନ୍ତୁ, ବହୁତ ବଢ଼ିଆ, ୟୁଜ୍ କଲେ ବହୁତ ବଢ଼ିଆ ଆସୁଛି। ଆଲୋଭେରାରେ ତମର ବହୁତ ଭିଟାମିନ୍ ରହିଛି। ଚାଲନ୍ତୁ ଦେଖିବା ଆଜିର। ମୁଁ ଛାତ ଉପରେ ହିଁ ଆଲୋଭେରା ଲଗେଇଛି। ଏ ଫ୍ରେଶ୍ ଆଲୋଭେରା ନେବି ଆଉ ଲିମ୍ବ ପତ୍ର ଆମ ବାରିରେ ତ ଅଛି, ମୁଁ ଆଣିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଲୋଭେରାଟି। ଏହାକୁ ତ ମୁଁ ଡେଲି ଡେଲି ନେଇକରି ଗ୍ରାଇଣ୍ଡିଙ୍ଗ କରି ଫେସ୍ରେ ଲଗେଇ ପାରୁନି। ସେଥିପାଇଁ ମୁଁ ଗୋଟେ ସାବୁନ ତିଆରି କରିଛି। ସେ ସାବୁନ ବହୁତ ୟୁଜ୍ କଲା ପରେ ବେନିଫିଟ୍ ବହୁତ ବଢ଼ିଆ ଆସୁଛି। ମୋ ଫେସ୍ର ତ ସେମିତି ବି ଡାର୍କ ସ୍ପଟ୍ ସବୁ ଅଛି, ଏଇଟା ଲଗେଇଲା ପରେ ବହୁତ ଭଲ ଲାଗୁଛି ଫେସ୍ଟା। ତାପରେ ଶୀତ ଦିନ ପାଇଁ ବି ଏଇଟା ବହୁତ ୟୁଜଫୁଲ୍। ଆଲୋଭେରାରେ ଆମେ ବହୁତ ପ୍ରକାର ଭିଟାମିନ୍ ମିଳିଥାଏ, ଯେକି B1, B2, B3, B6। ଏଥିରେ ବହୁତ ପ୍ରକାର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ, କ୍ରୋମିୟମ୍, ସେଲେନିୟମ୍, ସୋଡ଼ିୟମ୍, ଏସବୁ ଭିଟାମିନ୍ ଥାଏ। ସେ ଏହା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। ମୁଁ ଏଠି ଦେଖନ୍ତୁ ଆଲୋଭେରା ଆଉ ଲିମ୍ବ ପତ୍ର କିଛି ନେଇଛି। ଏବେ ମୁଁ ଏକୁ ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଦେଇଛି। ଆଉ ଗୋଟେ ପିଓର ସାବୁନ ଦୁଇଟା ଏଠି ମୁଁ ନେଇଛି। ସାବୁନ ବନେଇବା ପାଇଁ ଗୋଟେ ମୋଲ୍ଡ ନେଇଛି। ଏ ମୋଲ୍ଡରେ ହିଁ ମୁଁ ସାବୁନ ତିଆରି କରିବି। ଦେଖନ୍ତୁ, ମୁଁ ଆଲୋଭେରାକୁ ଛୋଟ ଛୋଟ କରି ଏମିତି କାଟି ଦେଇଛି। ଆଲୋଭେରା ଚୋପା କାଟି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏହି ଚୋପାର ବହୁତ ଭିଟାମିନ୍ ଅଛି, ସେଥିପାଇଁ ମୁଁ ଚୋପା ବି ରଖିଛି। ଆଉ ଏଇ ଲିମ୍ବ ପତ୍ର ବାଛିକିରି ଧୋଇକିରି ରଖିଛି। ଏବେ ମୁଁ ଆଲୋଭେରା ଆଉ ଲିମ୍ବ ପତ୍ରକୁ ଭଲ ଭାବରେ ପେଷ୍ଟ କରିନେବି। ଏଥିରେ ପାଣି ଦେବେନି, କାହିଁକିନା ଆଲୋଭେରାର ଯେଉଁ ପାଣି, ଜେଲ୍ରୁ ପାଣି ବାହାରିବ, ସେ ବହୁତ ବଢ଼ିଆ କାମ ଦେବ। କିନ୍ତୁ ଏଠି ପାଣି ଦେବାକୁ ପଡ଼ିବନି। ଏଠି ମୁଁ ସାବୁନ ଛୋଟ ଛୋଟ କରି କାଟି ଦେଇଛି। ତାକୁ ମୁଁ ଏବେ ଡବଲ୍ ବାଉଲ୍ରେ ମେଲ୍ଟ କରିବି। ଡାଇରେକ୍ଟ ମେଲ୍ଟ କଲେ ଏହା ପୋଡ଼ିଯିବ। ସେଥିପାଇଁ ମୁଁ କରିସାରିଲା ପରେ ଦେଖନ୍ତୁ, ଏବେ ବହୁତ ସୁନ୍ଦର ହେଇଯାଇଛି। ମୁଁ ଏଇ ଦୁଇଟା ବି ଏବେ ମିକ୍ସ କରି, ମୁଁ ଏହାକୁ ଏବେ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏବେ ମୋଲ୍ଡରେ ତାକୁ ରଖିଦେବି। ରଖିଲା ପରେ ତାକୁ ମୁଁ 2-3 ଘଣ୍ଟା ଫ୍ରିଜ୍ରେ ରଖିଛି। ଫ୍ରିଜ୍ରେ ରଖିଲା ପରେ ଦେଖନ୍ତୁ ସାବୁନ କେତେ ସୁନ୍ଦର ବନିଛି। ବହୁତ ବଢ଼ିଆ ସାବୁନ ହେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖନ୍ତୁ କେତେ ବଢ଼ିଆ ସାବୁନ ବନିଛି। ଏହା ସ୍କିନ୍ ପାଇଁ ବହୁତ ବଢ଼ିଆ, କାରଣ ଏଇଟା ଆମେ ନିଜେ ଘରେ ତିଆରି କରିଛେ। ଏଥିରେ କୌଣସି କେମିକାଲ ଜିନିଷ ନାହିଁ। ଏଇଟା ନ୍ୟାଚୁରାଲ୍ ଜିନିଷ ସବୁ ଅଛି। ଘି କୁଆଁରୀ, ଲିମ୍ବ ସ୍କିନ୍ ପାଇଁ କିଛି ବି ଖରାପ ନୁହେଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୋର ଚାରୋଟି ସାବୁନ ହେଇଛି। ଦୁଇଟା ସାବୁନରେ ଚାରିଟି ସାବୁନ ହେଇଛି। ତାକୁ ମୁଁ ୟୁଜ୍ କରୁଛି ଏବେ। ଆଉ ଯଦି ଆପଣମାନେ ବି ଏହାକୁ ଏମିତି ତିଆରି କରି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ବାଏ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।